ଗାର୍ଡେନର୍ସ, ମୁଁ ପାୟଲ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ। ଆଜିର ଭିଡ଼ିଓରେ ମୁଁ ଏମିତି ଏକ ଗଛ ବିଷୟରେ ଭିଡ଼ିଓ ସେୟାର କରିବି, ଯାହାକି କମ୍ ଯତ୍ନରେ ଢେର ସାରା ଫୁଲ ଦେବ। ଆପଣ ବର୍ଷ ସାରା ସେଥିରୁ ଫୁଲ ନେଇପାରିବେ। ତ ସେଇ ଗଛଟି କ'ଣ, କେମିତି ତା'ର ଯତ୍ନ ନେବେ, କେମିତି ଲଗାଇବେ, ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏହି ଯେଉଁ ସୁନ୍ଦର ଗଛଟି ଆପଣ ଦେଖୁଛନ୍ତି, ଏହି ଫୁଲ ଦେଖୁଛନ୍ତି, ଏହାର ନାମ ଟିକୋମା। ଏହି ଫୁଲର ବିଭିନ୍ନ ରଙ୍ଗର ଥାଏ। ମୋ ପାଖରେ ମାତ୍ର ଦୁଇ ପ୍ରକାରର ଅଛି। ଗୋଟେ ଏହି ଫୁଲଟି, ଅନ୍ୟଟି ହଳଦିଆ ରଙ୍ଗର। ଏହି ଟିକୋମା ଫୁଲଟି ହାଇବ୍ରିଡ଼ ଅଟେ। ସେ ଯାହା ବି ହେଉ, ଦେଶୀ ହେଉ କି ହାଇବ୍ରିଡ଼, ଉଭୟରେ ବର୍ଷ ସାରା ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ। ଏଠାରେ ଦେଖନ୍ତୁ, ଏହି ଗଛଟି କେତେ ଟିକି ଗଛଟେ ଏବଂ ଏଥିରେ କେତେ କେତେ ଫୁଲ ଫୁଟିଛି। ଆପଣ ନିଶ୍ଚିତ ଭାବେ ଏ ଗଛକୁ ନିଜ ବଗିଚାରେ ଥରେ ଆଡ଼୍ କରନ୍ତୁ। ଆପଣଙ୍କୁ କେବେ ହେଲେ ମଧ୍ୟ ଅଫସୋସ କରିବାକୁ ପଡ଼ିବ ନାହିଁ। ଏହି ଗଛକୁ ବେଶୀ ଯତ୍ନର ମଧ୍ୟ ଆବଶ୍ୟକ ହୋଇନଥାଏ। ଏହି ଗଛଟି ନର୍ସରୀରେ 70 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ମଧ୍ୟରେ ମିଳିଯିବ। ଏହି ଗଛଟି ଯେହେତୁ ହାଇବ୍ରିଡ଼ ଅଛି, 150 ଟଙ୍କାରେ ମିଳିପାରେ। ଏହା ଟିକେ କଷ୍ଟଲି ଅଛି, ତଥାପି 150ରୁ ଅଧିକା ହେବ ନାହିଁ। ସେତିକି ମଧ୍ୟରେ ହୋଇଯିବ। ନର୍ସରୀରୁ ଆଣିଲା ବେଳେ ଏହା ଏକ ଛୋଟ ଗ୍ରୋ ବ୍ୟାଗ୍ରେ ଥାଏ। ସେଥିରୁ କାଢ଼ିକି ଆପଣ ଏକ 6-7 ଇଞ୍ଚ ପଟ୍ରେ ଲଗାନ୍ତୁ। ଯେତେବେଳେ ସେଥିରେ ଗଛଟି ଯଥେଷ୍ଟ ବଡ଼ ହୋଇଯିବ, ତାକୁ ଆପଣ 10 ଇଞ୍ଚ କିମ୍ବା 12 ଇଞ୍ଚ କୁଣ୍ଡରେ ଲଗାଇ ପାରିବେ। 10-12 ଇଞ୍ଚ ପଟ୍ରେ ଲଗାଇବା ପରେ ତାକୁ ଅନ୍ୟ କେଉଁଥିରେ ସିଫ୍ଟ କରିବା ଦରକାର ନାହିଁ। କେବଳ ବର୍ଷକୁ ଥରେ ବସନ୍ତ ଋତୁ ତଥା ଫେବୃଆରୀ ମାର୍ଚ୍ଚ ମାସ ଭିତରେ ତାକୁ ରିପୋଟିଂ କରିନିଅନ୍ତୁ। ତା'ର ରୁଟ୍ ପ୍ରୁନିଂ କରିକି ସେହି ପଟ୍ରେ ଲଗାଇ ପାରିବେ। ଏହାପରେ ଏହି ଗଛରେ ଥରେ ଫୁଲ ଫୁଟି କରି ଝଡ଼ିବା ପରେ ଟିକେ ପ୍ରୁନିଂ କରିଦେବେ। ଫୁଲ ଫୁଟିଥିବା ଡେମ୍ଫର ଟିକେ ତଳ ଗଣ୍ଠିରୁ ପ୍ରୁନିଂ କରିବେ। ଏହାଦ୍ୱାରା ଗଛ ଝଙ୍କାଳିଆ ହେବ ଏବଂ ଗଛଟି ଯେତେ ବୁଶି ହେବ, ଆପଣଙ୍କ ସେଥିରୁ ଅଧିକ ଫୁଲ ନେଇପାରିବେ। ଏହି ଟିକୋମା ଗଛକୁ ଲଗାଇବା ପାଇଁ ସେମିତି କିଛି ସଏଲ୍ ମିକ୍ସର ଆବଶ୍ୟକ ପଡ଼ିନଥାଏ। ସଏଲ୍ ମିକ୍ସରେ କେବଳ ମାଟି, ଖତ, ବାଲି ଓ ଅଗାଡ଼ି ଦେଇ ଲଗାଇ ପାରିବେ। ମାସକୁ ଥରେ ଏଥିରେ ଖତ ଦିଅନ୍ତୁ ଏବଂ ମଝିରେ ମଝିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ମଧ୍ୟ ଭଲ, ନଦେଲେ ମଧ୍ୟ ଚଳିବ। ଯଦି ଆପଣଙ୍କ ପାଖରେ କୌଣସି ଖତ ନାହିଁ, ତେବେ ଚାହାପତିର ଲିକ୍ୱିଡ଼ ଫର୍ଟିଲାଇଜର ୟୁଜ୍ କରିପାରିବେ। ଯଦି ଆମେ ସନଲାଇଟ୍ର କଥା କହିବା, ଗଛଟିକୁ ଆପଣ ପୁରା ଦିନର ଖରାରେ ମଧ୍ୟ ରଖିପାରିବେ। ଯଦି କିଛି ଜାଗାର ସୁବିଧା ନାହିଁ, ତେବେ 3-4 ଘଣ୍ଟାର ସନଲାଇଟ୍ରେ ମଧ୍ୟ ଦେଇପାରିବେ। ପାଣି କଥା କହିବା ଯଦି, ଓଭର ୱାଟରିଂ କରନ୍ତୁ ନାହିଁ। ମାଟି ଚେକ୍ କରନ୍ତୁ, ତାପରେ ଯେତିକି ଗଛକୁ ଦରକାର ସେତିକି ହିଁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।